ଜୟ ଜଗନ୍ନାଥ। ଆସନ୍ତୁ, ଆଜି ମୋହନ ସରକାରଙ୍କର ଦଣ୍ଡ ବାବଦରେ ଟିକେ ଜାଣିବା। ସେ କେମିତି ଭୁଲର ପନିସମେଣ୍ଟ ଦେଇଥାନ୍ତି, ସେ ବାବଦର ଟିକେ ଅବଗତ ହେବା। ଏଇ ନିକଟରେ ପରିବହନ ବସ୍, ସରକାରୀ ବସ୍, ଯାହାକି ଲକ୍ଷ୍ମୀ ବସ୍ ନାଁରେ ଥିଲା, ସେଇ ବସ୍ରେ ଜଣେ ବୁଢ଼ାଙ୍କୁ ଟଙ୍କାଟି ଅଭାବରୁ ଗୋଟେ କଣ୍ଡକ୍ଟର ଓହ୍ଲେଇ ଦେଇଥିଲା। କିନ୍ତୁ ସିଏମ୍ ମୋହନ ମାଝୀ ସାର୍ ଜାଣିଲା ପରେ ସେ କଣ୍ଡକ୍ଟରକୁ ସସ୍ପେଣ୍ଡ କରିଦେଲେ। ସସ୍ପେଣ୍ଡ ମାନେ ବହିଷ୍କାର କରିଦେଲେ ଚାକିରିରୁ। ମାତ୍ର 1200 ଟଙ୍କାର ଚାକିରି କରୁଥିବା କଣ୍ଡକ୍ଟରଟା କ'ଣ ବା କରିବ? କିନ୍ତୁ ଇଏ ପଢ଼ା ବହିରେ ଅଷ୍ଟମ ପର୍ଯ୍ୟନ୍ତ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ତ୍ରୁଟି ବିଚ୍ୟୁତି ହେଇଛି, ମୋହନ ସାର୍ କହୁଛନ୍ତି ଏହା ଷଡ଼ଯନ୍ତ୍ର। ଯଦି ଏହା ଷଡ଼ଯନ୍ତ୍ର, ତାହେଲେ ଦୋଷଟା ଦେଶଦ୍ରୋହ ନିଶ୍ଚୟ। 50 ଲକ୍ଷରୁ ଅଧିକ ପିଲାଙ୍କର ଭବିଷ୍ୟତକୁ ଯିଏ ଦଳିମକଚି କଡ଼ମଡ଼ କରିଦେଇଛି, ସେମାନଙ୍କୁ କ'ଣ ଦଣ୍ଡ ଦିଆଯିବ? ଖାଲି ଦୁଇ ଚାରି ଜଣଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନରେ ଯିଏ 50 ଲକ୍ଷ ପିଲାଙ୍କର ଭବିଷ୍ୟତକୁ ବିଶୃଙ୍ଖଳିତ କରିଦେଇଛି, ଅନିଶ୍ଚିତ କରିଦେଇଛି, ଆଉ ଯେଉଁ ବହି ଛପା ହେଇଛି, କମ୍ ସେ କମ୍ କୋଟି କୋଟି ଟଙ୍କାର ଲସ୍। ପୁଣି ଛପା ହେବା ପାଇଁ କୋଟି କୋଟି ଟଙ୍କା ଆସିବ, ସମୟ ଲାଗିବ। ସେ ପଇସା ରାଜସ୍ୱ ଦେବ କିଏ? ପୁଣି ଆମର ସାଧାରଣ ଲୋକଙ୍କର ସୋରିଷ ତେଲ ବଢ଼ିବ, ଡାଲି ବଢ଼ିବ, ଦିଆସିଲି ବଢ଼ିବ। ସେଇ ପଇସାଟା ଆମ ଉପରେ ହିଁ ଯିବ। କିନ୍ତୁ ଆଇଏଏସ୍ ଅଫିସର ଯେଉଁମାନେ ଦାୟିତ୍ୱରେ ଥିଲେ, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିଲେ, ସେମାନେ ଘରେ ବସି ଆରାମ କରିବେ, ପୁଣି ଚାକିରିରେ ରହିବେ କିଛି ଦିନ ପରେ। ଏଇ ତ ଶାସନ, ଏଇ ତ ଦଣ୍ଡ। ଯଦି ଗୋଟେ କଣ୍ଡକ୍ଟରକୁ ଟଙ୍କାଟି ପାଇଁ ଆଉ କାର୍ଯ୍ୟରୁ ଅବହେଳା ପାଇଁ ମାନବିକତା ହାରରେ ଦଣ୍ଡ ଦିଆଗଲା, ତାହେଲେ ଆମର ମନୋଜ ପାଢ଼ୀ ମହୋଦୟଙ୍କୁ, ମନୋଜ ପାଢ଼ୀ ମହୋଦୟଙ୍କର ଅନେକ ଆଗରୁ ଅନେକ କୀର୍ତ୍ତି ରହିଛି, ତାକୁ ତ ହିସାବକୁ ନିଆଯାଉ ନାହିଁ। ଆଉ ମୋହନ ସାର୍ କହୁଛନ୍ତି ଦଣ୍ଡ ଦେବେ। କ'ଣ ଦଣ୍ଡ ଦେବେ, ଆମେ ଦେଖିବୁ, ଶୁଣିବୁ, ସାଧାରଣ ଲୋକ ଜାଣିବେ। ଯେତିକି ପଇସା ଖର୍ଚ୍ଚ ହେବ, ତାହା ସେଇମାନଙ୍କ ଠାରୁ ଯେଉଁମାନେ ତ୍ରୁଟି ବିଚ୍ୟୁତି କରିଛନ୍ତି ଷଡ଼ଯନ୍ତ୍ରରେ, ସେମାନଙ୍କ ଠାରୁ ଆଦାୟ ହୋଇପାରିବ କି? ତାଙ୍କ ଘରେ ବୋଲଡୋଜର ଚାଲିପାରିବ କି? ତାଙ୍କୁ ଏନ୍ଏସ୍ରେ ବୁକ୍ କରି ଆଜୀବନ କାରାଦଣ୍ଡ ହୋଇପାରିବ କି? ସେମାନେ ଗୋଟେ ରାଜ୍ୟର 50 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କର ଭବିଷ୍ୟତକୁ ଟଳମଳ କରିଦେଇଛନ୍ତି, ଅନିଶ୍ଚିତତାରେ ଟାଣି ଦେଇଛନ୍ତି। ପୁଣି ଯଦି ବହି ଛପା ହୁଏ, ତାହେଲେ କେବେ ଆସିବ? ପିଲା କେବେ ପାଇବେ? ପାଠ ପଢ଼ା କେବେ ପଢ଼ା ହେବ? ତାହେଲେ ଏପରି ଏକ ଦୁର୍ବିସହ ପରିସ୍ଥିତି ଯିଏ ତିଆରି କରିଛି, ଜଣେ ନୁହେଁ, ଅନେକ, କମ୍ ସେ କମ୍ ଟିମ୍ରେ 40ରୁ 50 ଲୋକ ଅଛନ୍ତି। ଦୁଇ ଚାରି ଜଣଙ୍କୁ ନିଲମ୍ବିତ ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି, ଯିଏ ଟୋଟାଲ ଓଡ଼ିଶାକୁ ବିଶୃଙ୍ଖଳିତ କରିଛନ୍ତି। ଏଇ ତ ଦଣ୍ଡ। ଏଇ ଦଣ୍ଡ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, କମେଣ୍ଟରେ ଆପଣମାନେ କୁହନ୍ତୁ ଓଡ଼ିଶାବାସୀ। ରହିଲି, ଜୟ ଜଗନ୍ନାଥ।